ଆମରଣ ଅନଶନରୁ ହଟିଲେ ଅଭିନେତ୍ରୀ ସନ୍ଲିସା ପଟେଲ, କିନ୍ତୁ ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ ଧାରଣା। ଆସନ୍ତା 28 ତାରିଖରେ ବୈଠକ ହେବ। ସରକାରୀ ସ୍ତରରେ ଆଲୋଚନା ପରେ ନିଷ୍କର୍ଷ ବାହାରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି କୁନା ତ୍ରିପାଠୀ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଶୀର୍ଷକ ଧାରଣାରେ ଅଭିନେତ୍ରୀ ସନ୍ଲିସା ପଟେଲ ବସିଛନ୍ତି। ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ତୃତୀୟ ଦିନରେ କଂଗ୍ରେସର ବିଧାୟକ ସୁର ରାଉତରାୟ, ବିଜେପି ବିଧାୟକ ମୋହନ ମାଝୀ, ସୁକାନ୍ତ ପାଣିଗ୍ରାହୀ, ସୁରଜ ସୂର୍ଯ୍ୟବଂଶୀ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଶଙ୍କର ଓରାମ, କେ ନାରାୟଣ ରାଓ ପ୍ରମୁଖ ଯୋଗଦେବା ସହିତ ସନ୍ଧ୍ୟାରେ ସରକାରଙ୍କ ପ୍ରତିନିଧି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଏବଂ ବିଜେଡ଼ିର ସାଧାରଣ ସମ୍ପାଦକ ଅଭିନେତା ଅରିନ୍ଦମ ରାୟ, ସାଂସଦ ଅନୁଭବ ମହାନ୍ତି ଆସି ଲିଖିତ ଭାବରେ ମଙ୍ଗଳବାର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଅନଶନ ଭଙ୍ଗ ପାଇଁ ଅନୁରୋଧ କରିଥିଲେ। ଅଭିନେତ୍ରୀ ମହେଶ୍ୱତ ରାୟ ଜୁସ୍ ପିଆଇ ଆମରଣ ଅନଶନ ଭାଙ୍ଗିଥିଲେ, କିନ୍ତୁ ମଙ୍ଗଳବାର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତୀକ ଧାରଣା ଜାରି ରହିବ ବୋଲି ଧାରଣାଗତ ଓଡ଼ିଆ ଚଳଚ୍ଚିତ୍ର ମଞ୍ଚ ଅଭିଯାନର ସଦସ୍ୟମାନେ ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।